ଆଜ୍ଞା ମୁଁ ସୁଭାଷୀ ଷଡ଼ଙ୍ଗୀ ଗୋରକ୍ଷକ। ଆଜି ବଲାଙ୍ଗୀରରେ ପଥର ପେଚା ପଥର ଚେପା ଅଞ୍ଚଳର ଯେଉଁ ଆପଣଙ୍କର ଖ୍ରୀଷ୍ଟିଆନଙ୍କର ଗୋଟିଏ ପ୍ରୋଗ୍ରାମ ଚାଲିଛି, ସେଠି ପ୍ରକୃତରେ ସେଠି ପ୍ରଚାର କମ୍, ଧର୍ମ ପରିବର୍ତ୍ତନ ଅଧିକ ହେଉଛି, ଯେଉଁଟାକି ସମାଜ ପାଇଁ ଏବଂ ଆମ ମାନେ ରାଜ୍ୟ ପାଇଁ ଦେଶ ପାଇଁ ଏଇଟା ଗୋଟେ ବହୁତ ବିପୁଳ ଭାବରେ କ୍ଷତି ଜିନିଷ। କାହିଁକି ଆର ଦୁଇଟି ଉଦାହରଣ ମୁଁ ଆପଣଙ୍କୁ ଦେବି। ଆଜି ଦେଖିବେ ଯେଉଁ ବିଜେନ୍ଦର ସିଂ ଆସିଛନ୍ତି, ତାଙ୍କ ନାଁରେ ଯାହା ସବୁ ଅଭିଯୋଗ ଅଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଭାରତବାସୀ ସମସ୍ତେ ଜାଣିଛନ୍ତି, ସେ ବିଷୟକୁ ମୁଁ ଯିବି ନାହିଁ, କିନ୍ତୁ କିଛି ନିଚ୍ଛକ ସତ୍ୟ ଆପଣଙ୍କ ସାମ୍ନାରେ ରଖିବି। ଯେହେତୁ ଏ ଜିନିଷ ସହିତ ମୁଁ କନ୍ଧମାଳ, ଯେତକ ଆମ ରିମୋଟ କେବିକେ ଅଞ୍ଚଳ ଅଛି ଓଡ଼ିଶାର, ମୁଁ ତାକୁ ସବୁ ବୁଲିସାରିଛି। ଏଠି ସ୍ପଷ୍ଟ ହେଉଛି ଯେ ଗୋଟେ କଥା, ଯେ ଆଜିର ଦେଖିବେ ଯେଉଁ ଗୋଟେ ଭାରତୀୟ ଅନ୍ଧବିଶ୍ୱାସ ବୋଲି ଗୋଟେ କଥା ଉଠେ, ଯେଉଁଟାକି ଆମର ହିନ୍ଦୁ ଧର୍ମକୁ ବହୁତ ଲୋକ ତାତ୍ସଲ୍ୟ କରନ୍ତି, କିନ୍ତୁ ଅଲଗା ଧର୍ମକୁ କରନ୍ତି ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ଆଜି ମାନେ ଆସୁଛନ୍ତି ଯେଉଁ ପ୍ରଚାର ପ୍ରସାର କରିବା ପାଇଁ, ପ୍ରଚାର ପ୍ରସାର କରିପାରିବେ, ସାମ୍ବିଧାନିକ ଅନୁସାରେ ତାଙ୍କର ନୀତିନିୟମ ଅଛି, କିନ୍ତୁ ରୋଗ ଭଲ କରିଦେବା, ଏଡ୍ସ ଭଳିଆ ରୋଗକୁ ଭଲ କରିଦେବା, କ୍ୟାନ୍ସର ଭଳିଆ ରୋଗକୁ ଭଲ କରିଦେବା, ଏଇ ଯେଉଁ ସବୁ ପ୍ରକ୍ରିୟା, ଇଏ କେବଳ ଆମର ଗୋଟେ ସ୍ୱ ପ୍ରାୟୋଜିତ ନିଜସ୍ୱ ଭାବରେ ଇଏ ତାକୁ ନିଜେ ନିଜେ ପ୍ରାୟୋଜିତ କରନ୍ତି, ଅନ୍ଧ ଲୋକର ଆଖି ଭଲ ହୋଇଯିବ। ମୁଁ ଆମ ଗାଁରେ ଦୁଇ ଜଣ ଅନ୍ଧ ଲୋକ ଅଛନ୍ତି, ମୁଁ ତାଙ୍କୁ ନେଇଯିବି, ତାଙ୍କ ଆଖି ଭଲ ହୋଇଯିବ କି? କୌଣସି ଖ୍ରୀଷ୍ଟିଆନ ଗୋଟେ ପାଦ୍ରୀ ବା ପ୍ରଫେଟ୍ ବା ଫାଦର କିଏ କହିପାରିବେ କି ଯେ ସୁଭାଷ ଷଡ଼ଙ୍ଗୀ ଆପଣ ଆଣନ୍ତୁ ଦୁଇ ଜଣ ମାନେ କ୍ୟାନ୍ସର ପେସେଣ୍ଟକୁ, କି ଦୁଇ ଜଣ ଆପଣଙ୍କର ଏଡ୍ସ ପେସେଣ୍ଟକୁ, କି ଆଖି ଅନ୍ଧ ପେସେଣ୍ଟକୁ, ଆମେ ତାକୁ ଦେଖା ଭଲ କରିଦେବୁ, ଆମେ ସୁସ୍ଥ କରିଦେବୁ? ସେମାନେ କେବେ ଚ୍ୟାଲେଞ୍ଜ ମାରିଛନ୍ତି ନା? କିନ୍ତୁ କ'ଣ କରୁଛନ୍ତି ଠିକ, ଯେଉଁଦିନ ତାଙ୍କ ପ୍ରଚାର ପ୍ରସାର ରହୁଛି, ସେ ପ୍ରଚାର ପ୍ରସାର କେବଳ ଆପଣଙ୍କର ମାନେ ଟାଉନ୍ ଏରିଆ ଭିତରେ ହେବନି, ସେଟା ପୁରା ମାନେ ଉପାନ୍ତ ଅଞ୍ଚଳରେ ହେବ, ଯେଉଁଠିକି ସେମାନେ କେବଳ ନିରୀହ ଗରିବ ଆଦିବାସୀମାନଙ୍କୁ, ଯେଉଁ ନିରୀହ ଲୋକ ଗରିବ ଲୋକମାନଙ୍କୁ ଲୁଟ୍ କରିବା ପାଇଁ, ଗୋଟେ ତାଙ୍କ ପ୍ରକ୍ରିୟା ତାଙ୍କ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଏମାନଙ୍କୁ ବିପୁଳ ପରିମାଣରେ ପଇସା ମିଳେ, ତେଣୁ ଏ ଜିନିଷ ସେ କରୁଛନ୍ତି। ତେଣୁ ଏଠି ଯେଉଁ ଆପଣ ଦେଖିବେ, ଆଜି ବି ମଧ୍ୟ ଦେଖିପାରିବେ, ଏବଂ ୟୁଟ୍ୟୁବ୍ରେ ବି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯେ ବହୁତ ଲୋକଙ୍କର ଧିଅ ଭଲ ହୋଇଯାଉଛି, କିଏ ଗୋଟେ ଠିଆ ହେଉଛି, ପଙ୍ଗୁଟେ ଛିଡ଼ା ହେଉଛି, ସେ ଉଠିକି ନାଚୁଛି। ଆଜ୍ଞା, ସବୁ ଗୋଟିଏ ଦିନରେ ହୁଏ, କେଉଁଦିନ? ଯେଉଁଦିନ ତାଙ୍କର ବଡ଼ ବଡ଼ ପ୍ରଫେଟ୍ ମହମ୍ମଦ ମାନେ ସରି ପ୍ରଫେଟ୍ ଆଉ ଆପଣଙ୍କର ଫାଦର ଆସନ୍ତି, ସେଇଦିନ ହିଁ ସେ ଲୋକଗୁଡ଼ାଙ୍କ ଦେହ ଭଲ ହୁଏ, ଆଉ ବର୍ଷ ସାରା କେଉଁଠି ଦେହ ଭଲ ହୁଏନି? ତାମାନେ ଆପଣ ଏଠି କ'ଣ ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି? ଖ୍ରୀଷ୍ଟିଆନମାନଙ୍କର ଦେହ ଖରାପ ହୁଏନି? ଖ୍ରୀଷ୍ଟିଆନମାନେ ମେଡିକାଲ ଆସନ୍ତିନି? ତାହେଲେ ତ ଆଉ ଏଠି ମେଡିକାଲ ହେବା ଉଚିତ ନୁହେଁ। ତେଣୁ ଏ ଯେଉଁ ଆସ୍ଥାର ବିଷୟ ଅଛି, କିନ୍ତୁ ଆସ୍ଥାକୁ ନେଇକରି ବେପାର କରିବାଟା, ଏଇଟା ଗୋଟେ ବଡ଼ ଦୁଃଖର ବିଷୟ, ତେଣୁ ଆକୁ ନେଇକରି ଚିନ୍ତା କରିବା ଉଚିତ।